ଆସରେ ଆସ ଭାଇ ଭଉଣୀ ନୀଳ ଆକାଶ ତଳେ, ଗାଇବା ଗୀତ ନାଚିବା ନାଚ ଧରା ମାର କୋଳେ। କେଡ଼େ ସୁନ୍ଦର ଏ ଆମ ଘର, ଶୋଭା ପାଉଛି ବୁକୁରେ ତାର। ତା ସାଥେ ବନ ଗିରି କାନନ, ଦିଶେ ସୁନ୍ଦର ନାନା ସୁମନ। ଏକୁନି ହାତେ ନେବା ଯତନ, ଢାଳି ଆପଣା ପ୍ରୀତି ପରାଣ। ଲଗାଇ ଦେବା ଅନେକ ଗଛ, ମନେ ବିଚାରି ପଛକୁ ପଛ। ସେ ଗଛ ହେବେ ବହୁତ ବଡ଼, ଦେହରେ ଧରି ପତର କଢ଼। ହସିବ ଏଇ ମାଟି ମା ଆମ, ସଫଳ ହେବ ଆମ କରମ, ସଫଳ ହେବ ଆମ କରମ। ଏ ମଇନା, ଖାଲି କ'ଣ ଏତିକି କାମ କରିବା? ଆରେ ନାଇଁ ନାଇଁ, ଆମେ ଗଛ ଲଗାଇବା ସହିତ ପଶୁପକ୍ଷୀମାନଙ୍କର ଯତ୍ନ ମଧ୍ୟ ନେବା। ପଶୁପକ୍ଷୀଙ୍କୁ ଆହାର ଦେଇ ଆନନ୍ଦ ଦେବା ପରାଣ ମୋହି। ଧରାମା ଦେବ ଆଶିଷ ଢାଳି, ଆମେ ତା କୋଳ କୁସୁମ କଳି। ଆସରେ ଆସ ଭାଇ ଭଉଣୀ।